ଆଚ୍ଛା ଚାକିରି କୋଉଠି ମିଳିଲା? ନାଇଁ ବା କଣ ପାଇଁ? ମୁଁ କେମିତି କହିବି? ଚାକିରି ମିଳିଲେ ତ ମୁଣ୍ଡ ଟେନସନ ହେଲାଣି। ଆଗକୁ ଝାଡ ଖାଇଯାଉଛି, ଘରେ କହିଛନ୍ତି ମଟନ ଆଣିବ। କିଛି ବୁଝିପାରୁନି। ମଟନ ଖାଇଲେ ହବ, ମାଛ ଫାଛ ଖାଇଲେ ହବନି? ନା ଜାନୁ, ମାସେ ହେଲା ଘରେ ଆଇଁଷ ପଶିନି। ମଟନ ନ ଖାଇଲେ ଭଲ ଲାଗିବନି। ମାଛ ଯଦି ନ ଖାଇବ, ମାଛ ବିକିକି ମଟନ ତ ଆଣିପାରିବ। ମାଛ କିଣିବାକୁ ପଇସା ନାହିଁ, ବିକିବି କେମିତି? ମୋ ପାଖରେ ଗୋଟେ ଆଇଡିଆ ଅଛି। ମାଛ ନା ବାଳ ଅଛି? 1.5 ଘଣ୍ଟା ହେଲା ପାଣି ଭିତରେ ବୁଡିକି ଅଛି। କହିଲା ମାଛ ଧରିବ, ମାଛ ବିକିକି ମଟନ କିଣିବ। କି ବାଜେ କଥା! ମୁଁ କଣ ମୋ ପାଇଁ ଆସିଥିଲି? ମୁଁ ତମର ପାଇଁ ଆସିଥିଲି। ଏବେ କଣ କରିବା? 1.5 ଘଣ୍ଟା ହେଲା ପାଣି ଭିତରେ ବୁଡିକି ଦରାଣ୍ଡୁଛି, ପଡୁନାହିଁ। କାହିଁକି? ଏବେ ପରା ତୁ ମତେ ନାଲି ଆଖି ଦେଖଉଥିଲୁ। ଶଳା ଗରିବ। କେହି ଦେଖିନାହାନ୍ତି, ଚାଲ ପଳେଇବା, ନହେଲେ ଲୋକ ଦେଖିଲେ ହସିବେ। ରୁହ ମୁଁ ଯିବି। ଲୋକ ହସା ହବା କଥା। ଇଲେ ବୋଇଲ ହାତ ଟିକେ ଧରିକି ହେଲ୍ପ କଲ। ଗୋଡକୁ ମୋର